ଅପରେସନ୍ ଗଙ୍ଗା ଦେଉଛି ନୂଆ ଜୀବନ। ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ଘରକୁ ଫେରୁଛନ୍ତି ଛାତ୍ରଛାତ୍ରୀ। ପିଲାମାନଙ୍କୁ ପାଖରେ ପାଇ ଆତ୍ମହରା ଆତ୍ମୀୟ ସ୍ୱଜନ। ଏ କୋହ ଖୁସିର, ଏ ଖୁସି ଆଶ୍ୱସ୍ତିର। ଯୁଦ୍ଧ ବିଭୀଷିକା ଦେଶରୁ ଜୀବନ ଧରି ଫେରିଥିବା ପିଲାଙ୍କୁ କୋଳେଇ ନେଇ ଖୁସି ହେଉଛନ୍ତି ବାପା ମା ଏବଂ ପରିବାର। ରାୟଗଡ଼ା ଜିଲ୍ଲାର ଗୁଣପୁର ସହରରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଯୁଦ୍ଧର କରାଳ କାୟାରେ କବଳିତ ୟୁକ୍ରେନରୁ ଏବେ ଘରକୁ ଫେରିଛନ୍ତି ଗୁଣପୁର ସହରର ତିନି ଜଣ ଡାକ୍ତରୀ ଛାତ୍ରଛାତ୍ରୀ, ଶ୍ରେୟା ଦେବର୍ଚିତି, ସମ୍ପଦ ବିନାୟକ ଏବଂ ସନ୍ତୋଷୀ ଗିରିଜାଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରମାନଙ୍କ ଉଦ୍ଧାର ପାଇଁ ଅପରେସନ୍ ଗଙ୍ଗା ମିଶନ ଜରିଆରେ ପ୍ରୟାସ ଜାରି ରହିଛି। ଏହି କ୍ରମରେ ରାୟଗଡ଼ା ଗୁଣପୁରର ଏହି ତିନି ଜଣ ଛାତ୍ରଛାତ୍ରୀ ଘରକୁ ଫେରିଥିବା ଦେଖିବାକୁ ମିଳିଛି। ଭାରତ ସରକାରଙ୍କ ଦ୍ୱାରା ଉପକୃତ ହୋଇକି ମୁଁ କାଲି ଘରେ ପହଞ୍ଚିଛି। ଦେନ୍ ଅପରେସନ୍ ଗଙ୍ଗା ଯେଉଁ ହୋଇଥିଲା ଭାରତ ସରକାର ଆମର କରିଥିଲେ, ତାଙ୍କ ଦ୍ୱାରା ଆମେ ଉପକୃତ ହୋଇ ରୋମାନିଆରୁ ଦିଲ୍ଲୀ ପହଞ୍ଚିଛୁ। ଦିଲ୍ଲୀରୁ ଦେନ୍ ଭୁବନେଶ୍ୱର ଓଡ଼ିଶା ପହଞ୍ଚିକି ଓଡ଼ିଶାରୁ ପୁଣି ଘରକୁ ଆସିଛି ମୁଁ। ଆମେ ରୋମାନିଆ ବର୍ଡ଼ରରେ ଯେତିକି ଦିନ ବି ରହିଥିଲୁ ସେତିକି ଦିନ ବି ଇଣ୍ଡିଆନ୍ ଏମ୍ବାସି ରୋମାନିଆର ଆମକୁ ବହୁତ ହେଲ୍ପ କରିଥିଲେ। ମୁଁ MBBS ଫାର୍ଷ୍ଟ ଇୟର୍ର ଷ୍ଟୁଡେଣ୍ଟ, ମୁଁ ଗଲି ପଢ଼ିବା ପାଇଁ ମିନିକ୍ସା ୟୁକ୍ରେନ୍ରେ। ଆକ୍ଚୁଆଲି ଆମେ 24 ଫେବୃଆରୀରେ ଆମକୁ ଷ୍ଟାର୍ଟ ହେଲା, ୱାର୍ଟା ଷ୍ଟାର୍ଟ ହେଲା। ତ ସଡନ୍ଲି ଏମିତି ଇନଭେସନ୍ ଅଫ୍ ଦ ରଷିଆ ବୋଲି ନ୍ୟୁଜ୍ ଶୁଣୁ ଶୁଣୁ ଆମେ ଟିକେ କ'ଣ ମାନେ ଟିକେ ପ୍ୟାନିକ୍ ହେଇଯାଇଥିଲୁ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମକୁ ମାନେ ଗୋଟେ ମିଶନ୍ଟା ଷ୍ଟାର୍ଟ ହେଲା ଅପରେସନ୍ ଗଙ୍ଗା ଲାଗି। ତାଙ୍କ ଦ୍ୱାରା ଏଇରେ ଆମେ ଟିକେ ସେଫ୍ଲି ଏବେ ଗୁଣପୁରରେ ଆମେ ଅଛୁ, ମାନେ ଅପରେସନ୍ ଗଙ୍ଗା ହେଇକି ଇଣ୍ଡିଆନ୍ ଏମ୍ବାସି। ଅନ୍ୟପଟେ ଯୁଦ୍ଧଗ୍ରସ୍ତରୁ ୟୁକ୍ରେନରୁ ନିଜ ପିଲା ଫେରି ଆସିଥିବା ବେଳେ ପିଲାମାନଙ୍କୁ ପାଖରେ ପାଇ ପରିବାର ଆତ୍ମୀୟ ସ୍ୱଜନଙ୍କ ଖୁସି ଦୁଇଗୁଣ ହୋଇଯାଇଛି। ଦୁଇ ଦେଶର ଯୁଦ୍ଧ ପାଇଁ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ପିଲାମାନେ ଘରକୁ ଫେରି ଆସିଥିବାରୁ ବାପା ମା ଏବଂ ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଏଥିସହିତ ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର ନେଇ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ପ୍ରଶଂସା କରିବା ସହିତ କୃତଜ୍ଞତା ଜଣାଇଛନ୍ତି। ଆରେ ମାନେ ଟେମ୍ପରେଚର୍ ବି -2 -3 ସେ ରେଞ୍ଜରେ ଥିଲା, ସୋ ସେଠି ବେଶୀ ପ୍ରୋବ୍ଲେମ୍ ହେଉଥିଲା। ମୁଁ ବର୍ଡ଼ର କ୍ରସ୍ କରିଲା ପରେ ରୋମାନିଆ ଯାଇଥିଲୁ, ସେଠି ଏତେ କିଛି ପ୍ରୋବ୍ଲେମ୍ କିଛି ନଥିଲା। ସବୁ ଆରେଞ୍ଜମେଣ୍ଟ ଏମ୍ବାସି କରିଥିଲେ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି ଫ୍ଲାଇଟ୍ ସବୁ ଆରେଞ୍ଜ କରିଥିଲେ। ଆଣ୍ଡ ବର୍ଡ଼ର କ୍ରସ୍ କରିଲା 2 ଡେଜ୍ରେ ମୁଁ ଘରକୁ ପହଞ୍ଚିଗଲି। ମୁଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଏମ୍ବାସିକୁ ଥ୍ୟାଙ୍କସ୍ ଦେବାକୁ। ଦେଶର ଅନେକ ପରିବାର ପାଇଁ ନୂଆ ଆଶାର ନାଁ ପାଲଟିଛି ମିଶନ ଗଙ୍ଗା। ଭାରତ ସରକାରଙ୍କର ଏହି ଅଭିଯାନ ଅନେକଙ୍କୁ ୟୁକ୍ରେନରୁ ସୁରକ୍ଷିତ ଫେରାଇ ଆଣିଛି। ଖାଲି ଭାରତୀୟ ନୁହେଁ, ଅନ୍ୟ ଦେଶର ନାଗରିକଙ୍କ ପାଇଁ ଏହା ସଞ୍ଜୀବନୀ ପାଲଟିଛି। ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଆକାଶ ନ୍ୟୁଜ୍।